ଆଚ୍ଛା ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ହେଉଛି ସନ୍ଧ୍ୟା ଗୁରୁମାକୁ ତୁମମାନଙ୍କୁ ସ୍ୱାଗତ। ଅନେକ ଦିନ ବ୍ୟବଧାନ ପରେ ଆଜି ମୁଁ କିଛି କ୍ଲାସ୍ କରିବି, ତୁମମାନଙ୍କୁ କିଛି ପାଠ ଶିଖେଇବି। କିଛି ପାରିବାରିକ କାରଣ ଯୋଗୁଁ ମୁଁ କ୍ଲାସ୍ଟି ବନ୍ଦ କରିଦେଇଥିଲି। ତେବେ ଆଜି ଆମେ ଶୂନ୍ୟାନ୍ତ ଯୋଗ ଏବଂ ନିଖିଳମ ଆଉ ଚରମମ ଅଙ୍କ ବିଷୟରେ ପଢ଼ିବା। ଆଚ୍ଛା ପିଲେ, ପ୍ରଥମେ ଶୂନ୍ୟାନ୍ତ ସଂଖ୍ୟାର ଯୋଗ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଶିଖିବା ଶୂନ୍ୟାନ୍ତ ସଂଖ୍ୟା କ'ଣ। ଆମେ 1 ଠାରୁ ଅସଂଖ୍ୟ ସଂଖ୍ୟା ଅଛି, ଆମେ ଜାଣିଛେ ସବୁ ସଂଖ୍ୟାର ଶେଷରେ ତ ଶୂନ ନାହିଁ। ତେବେ କିଛି ସଂଖ୍ୟା ଅଛି ଯେଉଁମାନଙ୍କ ଶେଷରେ ଶୂନ ଅଛି, ଯେମିତି 1 0 10, କିମ୍ବା ତୁମେ କହିପାର 20, 100, 80 କିମ୍ବା 50। ତେଣୁ ମୋଟାମୋଟି ରୂପେ ଯେଉଁ ସଂଖ୍ୟାର ଶେଷରେ ବା ଏକକ ଘରେ ଶୂନ ଥାଏ, ସେ ସଂଖ୍ୟାକୁ ଶୂନ୍ୟାନ୍ତ ସଂଖ୍ୟା କୁହାଯାଏ। ଏହା 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ କିମ୍ବା 4 ଅଙ୍କ ବିଶିଷ୍ଟ କିମ୍ବା 5 ଅଙ୍କ ବିଶିଷ୍ଟ କିମ୍ବା 6 ଅଙ୍କ ବିଶିଷ୍ଟ ଏବଂ ତଦୁର୍ଦ୍ଧ୍ୱ ମଧ୍ୟ ହୋଇପାରେ। ଏ ସମସ୍ତ ସଂଖ୍ୟାକୁ ଆମେ ଶୂନ୍ୟାନ୍ତ ସଂଖ୍ୟା କହିବା। ତେବେ ଆମେ ତମେ ପଚାରିପାର, ଗୁରୁମା, ଶୂନ୍ୟାନ୍ତ ସଂଖ୍ୟା ଏଇଭଳି ସଂଖ୍ୟାକୁ ଆମେ ଯୋଗ କରିବା, ଏଥିରେ ନୂଆ କଥା କ'ଣ ଅଛି? ନାଇଁ, ଆମେ ସାଧାରଣ ସଂଖ୍ୟାକୁ କିଭଳି ଶୂନ୍ୟାନ୍ତ ମାଧ୍ୟମରେ ଯୋଗ କରିବା, ଆଜି ଆମେ ସେଇ ବିଷୟରେ କିଛି ପାଠ ଶିଖିବା। ଧରି ନିଆଯାଉ ପିଲେ, ତୁମକୁ ପ୍ରଥମେ ମୁଁ ଛୋଟିଆ ସଂଖ୍ୟାରୁ ଶିଖଉଛି, 9 ଏବଂ 7। ତମେ ଦେଖ ପିଲେ, 9 ଏବଂ 7 ଦୁଇଟି ଯାକ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ଯେହେତୁ ଏକ ଅଙ୍କ ବିଶିଷ୍ଟ, ଆମେ ଏହାକୁ ସାଧାରଣ ସଂଖ୍ୟାରେ ମିଶାଇ ପାରିବା, କିନ୍ତୁ ଆମେ ଏହାକୁ ଶୂନ୍ୟାନ୍ତ ସଂଖ୍ୟା ମାଧ୍ୟମରେ ମିଶାଇବା। ତେବେ ଶୂନ୍ୟାନ୍ତ ସଂଖ୍ୟା ମାଧ୍ୟମରେ ମିଶାଇଲେ କେମିତି ହେବ? ଦେଖ ପିଲେ, 9, 9ର ନିକଟବର୍ତ୍ତୀ ଶୂନ୍ୟାନ୍ତ ସଂଖ୍ୟା କିଏ? ଆମେ ଜାଣିଛେ 9ର ନିକଟବର୍ତ୍ତୀ ଶୂନ୍ୟାନ୍ତ ସଂଖ୍ୟା 10। ତେବେ 9ରେ ଆମକୁ 7 ମିଶାଇବାକୁ ପଡ଼ିବ। ତେବେ ଆମେ କ'ଣ କଲେ ନା, 9କୁ ଆମେ 10ରେ ପରିଣତ କରିଦେଲେ ଏବଂ ବାକି ସଂଖ୍ୟାକୁ ସେଥିରେ ମିଶାଇ ଦେଲେ। ଅର୍ଥାତ୍ 9 ଦେହରେ ଆମେ ତା ନିକଟବର୍ତ୍ତୀ ସଂଖ୍ୟାରୁ 1 ଆଣି ପ୍ରଥମେ ଯୋଗ କଲେ ଏବଂ ରେଷ୍ଟ ଆମାଉଣ୍ଟ ବା ବଳିଥିବା ସଂଖ୍ୟାକୁ ତାପରେ ଯୋଗ କଲେ। ଏଭଳି କରିବାର ମାନେ କ'ଣ? ଏଭଳି କରିବା ଦ୍ୱାରା ଆମେ ଗୋଟେ ଗୋଟେ ବଡ଼ ବଡ଼ ସଂଖ୍ୟାର ଯୋଗକୁ ଅତି ସହଜରେ ଆଉ ମନେ ମନେ ଶିଖେଇ ଯୋଗ କରିପାରୁ। ଧରି ନିଆଯାଉ ତୁମକୁ ଜଣ ଗୋଟେ ଦୋକାନୀକୁ 9 ଟଙ୍କା ଦେବାର ଅଛି, ପୁଣି 7 ଟଙ୍କା ଦେବାର ଅଛି। ତୁମେ 9 7 ଯଦି ଯୋଗ ହଠାତ୍ କରିପାରୁନ, ତେବେ 9ରୁ 7 ଆମେ ଏମିତି ହିସାବ କରିବ, 9ରେ 1 ମିଶିଲେ 10, 7ରୁ 1 ମୁଁ ନେଇ ଆସିଲି, ତେଣୁ ଆଉ ବାକି ରହିଲା 6। ତେଣୁ 9ରୁ 1 ଆମେ ମିଶାଇ ଦେଲେ 10 ଏବଂ 10 6 ଅତି ସହଜରେ ଆମେ ମିଶାଇ ମୁହେଁ ମୁହେଁ କହିପାରିବା ଯେ ସଂଖ୍ୟାଟି 16। ଆଚ୍ଛା ପିଲେ, ଆମେ 2 ଟିକିଆ ସଂଖ୍ୟାକୁ ସେଇଭଳି ଭାବରେ ବ୍ୟବହାର କରି ଦେଖିବା କେମିତି ହେଉଛି। ଧରି ନିଆଯାଉ 19 ଏବଂ 11, ଏହା ମଧ୍ୟ ଏକ 19 9 ଅଛି, ଏକ ଘରେ 9 ଅଛି। ଏପଟୁ ଆମେ 1 ଆଣିକିରି ଏହାକୁ ଏକ ଶୂନ୍ୟାନ୍ତ ସଂଖ୍ୟା କରିପାରିବା, ଅର୍ଥାତ୍ ତାକୁ ଆମେ 20ରେ ପରିଣତ କରିପାରିବା ଏବଂ ଯେଉଁ 1କୁ ଆମେ ଏପଟକୁ ନେଇ ଆସିଛେ ଆଉ ବଳିଥିବା ସଂଖ୍ୟା ସେକୁ 1 ମଧ୍ୟ ସେଥିରେ ଯୋଗ କରିକି 30 କରିପାରିବା। ଆଚ୍ଛା, ଏଇଭଳି ଭାବରେ ଯେହେତୁ ଏ ପାଠ ତୁମର ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଉପଯୁକ୍ତ ଅଟେ, ତେଣୁ ତୁମମାନଙ୍କୁ ବଡ଼ ବଡ଼ ସଂଖ୍ୟା ଏଥିରେ ବହିରେ ଦେଇନି। ତେବେ ଏଇଭଳି ଭାବେ ଛୋଟ ଛୋଟ ସଂଖ୍ୟାଗୁଡ଼ିକୁ ଆମେ ଶୂନ୍ୟାନ୍ତ ଯୋଗ ମାଧ୍ୟମରେ ଶିଖିବା। ଆଚ୍ଛା ପିଲେ, ତୁମର ବହିର କେତେଟା ଅଭ୍ୟାସ ମୁଁ ତୁମକୁ ଅଭ୍ୟାସ କରାଇ ଦେଉଛି, ଯାହା ତୁମକୁ ପଢ଼ିବା ପାଇଁ ସହଜ ହେବ। ଶୂନ୍ୟାନ୍ତ ସଂଖ୍ୟା ଯୋଗର ଅଭ୍ୟାସ ପାଠ 2 ଅଛି। ତୁମ ବହିର ଅଭ୍ୟାସ ପାଠ 2ରେ ଏହି ବିଷୟଟି ରହିଛି। ତୁମମାନଙ୍କର ଅଭ୍ୟାସ ପାଠ 2ରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଯାହାକୁ କି ତୁମେ ମାନେ ଏଇଠି ଭଲ ଭାବରେ ପଢ଼ିବ। ଯଦି ବୁଝି ନ ପାରିବ, ମୋତେ ଫୋନ୍ କରି ପଚାରି ପାରିବ। ତେବେ ଏହାକୁ ଆମେ କିଛି କିଛି ମାତ୍ରାରେ ଆଜି ଆଲୋଚନା କରିଦେବା। ଧରି ନିଆଯାଉ ପିଲେ, ତୁମକୁ ଦେଇଛି 24 ଏବଂ 8। ତେବେ ଆମେ ଜାଣିଲେ ଆମକୁ ପ୍ରଥମ ସଂଖ୍ୟାଟିକୁ ପ୍ରଥମେ ଶୂନ୍ୟାନ୍ତ ସଂଖ୍ୟାରେ ଯୋଗ କରିବାକୁ ପଡ଼ିବ। 24, 24ରେ ଆମେ ଦେଖିବା ଯେ କେତେ ମିଶିଲେ ଏହା ଶୂନ୍ୟାନ୍ତ ସଂଖ୍ୟା ହେବ। ତେଣୁ 24ରେ 6 ମିଶିଲେ ଶୂନ୍ୟାନ୍ତ ସଂଖ୍ୟା ହେବ। ଅର୍ଥାତ୍ 24 ଆଉ 6କୁ ଆମେ ପ୍ରଥମେ ମିଶାଇବା ଏବଂ 8ରୁ 6 ଗଲା ପରେ ଯେଉଁ ସଂଖ୍ୟାଟି ରହିବ, ଆମେ ତାକୁ ପଛରେ ସେଇ ସଂଖ୍ୟାରେ ମିଶାଇବା। ଅର୍ଥାତ୍ 24 ଆଉ 6କୁ ମିଶାଇକି ଆମେ 30 କରିବା, ସେଥିରେ ପରେ 2 ମିଶାଇ ସର୍ବମୋଟ 32 ବୋଲି ଶେଷରେ ପ୍ରକାଶ କରିବା। କିମ୍ବା ଏଭଳି ସଂଖ୍ୟା ମଧ୍ୟ ତୁମର ପଡ଼ିପାରେ, ଯେମିତିକି 13 ଏବଂ 17। 13 ଏବଂ 17, ଏଠାରେ ମଧ୍ୟ ସେଇ ଏକା ଭଳିଆ କଥା। କ'ଣ କରିବା ନା, ପ୍ରଥମେ ଆମେ 13ରେ 7କୁ ମିଶାଇ ଦେବା। କାହିଁକିନା 13ରେ 7 ମିଶାଇ ଦେଲେ ଏହା ଏକ ଶୂନ୍ୟାନ୍ତ ସଂଖ୍ୟା ହେବ ଏବଂ ଏହି ସଂଖ୍ୟାରେ 7 ନେଇଗଲା ପରେ ବାକି ସଂଖ୍ୟାକୁ ଏଥିରେ ମିଶାଇବା, ଅର୍ଥାତ୍ ଏ 13 7 20 ମିଶାଣ 10, ଯାହାକି ଶେଷରେ 30 ଉତ୍ତର ଦେବ। ତେବେ ମୁଁ ଭାବୁଛି ତୁମେମାନେ ଶୂନ୍ୟାନ୍ତ ସଂଖ୍ୟାର ଯୋଗକୁ ଠିକ୍ ଭାବରେ ବୁଝିପାରିଥିବ। ବିଶେଷ କିଛି କଷ୍ଟ ନାହିଁ। ଯେଉଁ ଦୁଇଟି ସଂଖ୍ୟା ଆମକୁ ଦେଇଥିବ ଯୋଗ କରିବାକୁ, ସେ ଦୁଇଟି ସଂଖ୍ୟାରୁ ପ୍ରଥମ ସଂଖ୍ୟାଟିକୁ ଏକ ଶୂନ୍ୟାନ୍ତ ସଂଖ୍ୟାରେ ଆମେ ପରିଣତ କରିବା ଏବଂ ଦ୍ୱିତୀୟ ସଂଖ୍ୟାରୁ ଯେତିକି ସଂଖ୍ୟା ନେଇକି ପ୍ରଥମ ସଂଖ୍ୟାଟିକୁ ଶୂନ୍ୟାନ୍ତ ସଂଖ୍ୟା କରିଥିବା, ଦ୍ୱିତୀୟ ସଂଖ୍ୟାରୁ ସେହି ସଂଖ୍ୟାଟିକୁ ଫେରି ସେହି ସଂଖ୍ୟାଟିକୁ ପ୍ରଥମ ସଂଖ୍ୟାରେ ଆମେ ମିଶାଇ ଦେବା। ମୋତେ ଲାଗୁଛି ତୁମେମାନେ ବୁଝି ଯାଇଥିବ। ଆଚ୍ଛା, ବର୍ତ୍ତମାନ ଆମେ ଚରମ ଏବଂ ନିଖିଳମ ଅଙ୍କ ବିଷୟରେ କିଛି କିଛି ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେମାନେ ଯେତେବେଳେ ସଂଖ୍ୟାକୁ ପଢ଼ିଥିବ, ଗୁରୁମାମାନେ ତୁମକୁ ଶିଖେଇଥିବେ ଯେ ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନ ଅଛି। ଅର୍ଥାତ୍ ଆମେ ସାଧାରଣ ଭାବେ ପାଠ ପଢ଼ିଲେ ଏଇଭଳି ପାଠ ପଢ଼ିଥିବା, ଯେଭଳି ପ୍ରଥମ ଡାହାଣ ପଟ ଅଙ୍କକୁ ଏକକ ଅଙ୍କ କହିଥିବା, ତା ପାଖ ସଂଖ୍ୟାକୁ ଦଶକ ଅଙ୍କ କହିବା ଏବଂ ତା ପାଖ ସଂଖ୍ୟାକୁ ଶତକ ଅଙ୍କ କହିବା। ଏଇଭଳି ଭାବରେ ସହସ୍ର, ଅୟୁତ ଏମିତି ଅନେକ ସଂଖ୍ୟା ଅଛି ଏବଂ ଏପଟେ ମଧ୍ୟ ଡେସିମାଲ୍ ପଏଣ୍ଟ ଅଛି, ଯାହା ତୁମେ ବଡ଼ କ୍ଲାସ୍ ହେଲେ ପଢ଼ିବ। ତେବେ ଛୋଟ କ୍ଲାସ୍ ପିଲା ଯେହେତୁ ତୁମର ଦଶକ ଶତକ ଯାଏଁ ପାଠ ଅଛି, ଏକକ ସଂଖ୍ୟା, ଦଶକ ସଂଖ୍ୟା ଏବଂ ଶତକ ସଂଖ୍ୟା। ଏଇ ସଂଖ୍ୟା ଗୁଡ଼ିକୁ ଆମେ ଯେକୌଣସି ଗୋଟେ ସଂଖ୍ୟା ଲେଖିବା, ଧରି ନିଆଯାଉ 321। ତେବେ ଏଥିରେ ଏକ ଏକକ, ତେଣୁ ଏକକ ଘରେ ଏକ ଏକ ଲେଖିବା, ଅର୍ଥାତ୍ 1ର ସ୍ଥାନୀୟ ମାନ 1 ଏକକ, 2ର ସ୍ଥାନୀୟ ମାନ 2 ଦଶକ, 3ର ସ୍ଥାନୀୟ ମାନ 3 ଶତକ। ଅର୍ଥାତ୍ ଆମେ ଏହିଭଳି ଭାବରେ ସ୍ଥାନୀୟ ମାନ ଆକାରରେ ସଂଖ୍ୟାଟିକୁ ସଜାଇ ପାରିବା। ତେଣୁ ବୈଦିକ ଗଣିତ ରୀତିରେ ନିଖିଳମ ଏବଂ ଚରମ ମଧ୍ୟ ସେଇ ସମାନ ଏକକ ଏବଂ ଦଶକ ସଂଖ୍ୟା, ତାହା ସ୍ଥାନୀୟ ମାନ ଅନୁସାରେ ଦର୍ଶାଇବାକୁ ଚରମ ଏବଂ ନିଖିଳମ ଅଙ୍କ କୁହାଯାଏ। କେମିତି କୁହାଯାଏ ପିଲେ? ଆଚ୍ଛା, ମୁଁ ତୁମକୁ ଗୋଟେ ଟେବୁଲ୍ କରି ଦେଖାଉଛି, ଯାହାକି ତୁମକୁ ବୁଝିବାକୁ ସହଜ ହେବ। ପିଲାମାନେ ଦେଖ, ଧରି ନିଆଯାଉ ଆମେ 3ଟି ଟେବୁଲ୍ କଲେ। ପ୍ରଥମ ଟେବୁଲ୍ରେ ଆମେ ସଂଖ୍ୟା ଲେଖିଲେ, ଦ୍ୱିତୀୟ ଟେବୁଲ୍ରେ ଆମେ ନିଖିଳମ ଲେଖିଲେ ଏବଂ ତୃତୀୟ ଟେବୁଲ୍ରେ ବା ଶେଷ ଟେବୁଲ୍ରେ ଆମେ ଚରମ ଅଙ୍କଟିକୁ ଲେଖିଲେ। ଟିକେ ଧ୍ୟାନ ଦେଇ ପିଲାମାନେ ବୁଝିବ, ଚରମ ଅଙ୍କ ବଡ଼ କ୍ଲାସ୍ ପର୍ଯ୍ୟନ୍ତ ମଧ୍ୟ ଥାଏ। ଏଠି ଯେହେତୁ ଛୋଟ ପିଲା ବୋଲି ତୁମକୁ 2 ଅଙ୍କ 3 ଅଙ୍କ ବିଶିଷ୍ଟ ଦେଇଛି, ମୁଁ ତୁମକୁ ଏକାଥରେ 4 5 ଅଙ୍କ ବିଶିଷ୍ଟ ମଧ୍ୟ ବୁଝେଇଦେବି। ଧରି ନିଆଯାଉ 32। ପିଲେ ଆମେ ସାଧାରଣ ଭାବେ ଜାଣିଛେ 32 ହେଉଛି 3 10 2 1। ତେଣୁ ଏଠାରେ ଆମେ କ'ଣ କରିବା, ଚରମ ଅଙ୍କ ଅର୍ଥାତ୍ ଏକକ ଅଙ୍କ, ଚରମ ଅଙ୍କ ହେଲା ଏକକ ଅଙ୍କ। ଏକକ ଅଙ୍କକୁ ଆମେ ଚରମ ଘରେ ଲେଖିବା, ଅର୍ଥାତ୍ 2କୁ ଲେଖିବା ଏବଂ ବାକି ଅଙ୍କ ଗୁଡ଼ିକୁ ବା ବାକି ଅଙ୍କଟିକୁ ଆମେ ନିଖିଳମ ଘରେ ଲେଖିବା। ତେଣୁ ଏହିଭଳି ଭାବରେ ବର୍ତ୍ତମାନ କୁହ ପିଲେ 30 କ'ଣ ହେବ? ବାସ୍, ଏକକ ଘରେ 0 ଲେଖିବା, ଦଶକ ଘରେ 3 ଲେଖିବା, ଅର୍ଥାତ୍ ଚରମ ଘରେ 0 ଲେଖିବା ଏବଂ ନିଖିଳମ ଘରେ 3 ଲେଖିବା। ସେଇଭଳି ଭାବେ 27 କ'ଣ ହେବ? ଏକକ ଘରେ ଆମେ 7 ଲେଖିବା, ଅର୍ଥାତ୍ ଚରମ ଘରେ 7 ଲେଖିବା, ନିଖିଳମ ଘରେ 2 ଲେଖିବା। ତୁମେ କହିବ ଏଥିରେ କ'ଣ ଆଉ ଅଧିକା ଅଛି ପାଠ ଗୁରୁମା? କିନ୍ତୁ ଯେତେବେଳେ 2 ଅଙ୍କକୁ ଛାଡ଼ି ଆମେ 3 ଅଙ୍କ 4 ଅଙ୍କକୁ ଯିବା, ସେତେବେଳେ ତୁମକୁ ଚରମ ଟିକେ ବୁଝିବାକୁ ପଡ଼ିବ। ଧରି ନିଆଯାଉ 128। ଏଠାରେ ମଧ୍ୟ ଏକକ ଅଙ୍କଟି ଚରମ ଅଙ୍କ, ଅର୍ଥାତ୍ 8ଟି ସେଇ ଚରମ ଅଙ୍କ ଘରେ ରହିବ। ବର୍ତ୍ତମାନ 12 ରହିଲା ବା ଅର୍ଥାତ୍ 1 ଏବଂ 2, 2ଟି ଅଙ୍କ ରହିଲା, 1 ଶତକ 2 ଦଶକ। ତେବେ ସେଥିପାଇଁ କ'ଣ ଆମକୁ ନିଖିଳମ ପରେ ଆଉ ଗୋଟେ ସଂଖ୍ୟା କିଛି ନୂଆ ବାହାର କରିବାକୁ ପଡ଼ିବ? ନାଇଁ, ଏକକ ଅଙ୍କକୁ ଛାଡ଼ିଦେଲେ ବାକି ଯେତେ ଅଙ୍କ ରହିଲା, ଅର୍ଥାତ୍ ଏଇ ସଂଖ୍ୟାଟିରେ 1 ଓ 2, ଏ 2ଟି ଯାକ ଅଙ୍କ ନିଖିଳମ ଘରେ ରହିବ। ଧରି ନିଆଯାଉ 2825। ଏଥିରେ ମଧ୍ୟ ସମସଦୃଶ୍ୟ ସମାନ ସେହି ରୂପେ ଏକକ ଘର ଅଙ୍କଟି ଚରମ ଅଙ୍କ ହେବ ଏବଂ ବାକି ସମସ୍ତ ଅଙ୍କ ଅର୍ଥାତ୍ 2, 8 ଓ 2, ଇଏ ସମସ୍ତ ଅଙ୍କ ନିଖିଳମ ଅଙ୍କ ଘରେ ରହିବ। ଠିକ୍ ସେହିପରି ଯଦି 5 ଅଙ୍କ ବିଶିଷ୍ଟ ରହିଛି, 2 3 ଅୟୁତ ବା 32 ଧରି, ହଁ, 3226, ତୁମେ ଜାଣିଛ 6ଟି ଚରମ ଅଙ୍କ ଘରେ ରହିବ, ବାକି 2, 2 ଏବଂ 3 ଏ 3ଟି ଯାକ ଅଙ୍କ ନିଖିଳମ ଅଙ୍କ ଘରେ ରହିବ। ଏହା ଯଦି 1000 ଅଙ୍କ ବିଶିଷ୍ଟ ନ ହୋଇ ଅୟୁତ ଅଙ୍କ ବିଶିଷ୍ଟ ହୋଇଥାନ୍ତା, ଅର୍ଥାତ୍ ଆମେ ଆଉ ଗୋଟିଏ 2 ତାର ଅୟୁତ ଅଙ୍କ ଘରେ ଯୋଗ କଲେ ତେବେ ଏ ଦୁଇଟି ମଧ୍ୟ ସେହି ନିଖିଳମ ଅଙ୍କ ଘରେ ରହିବ। ତେବେ ନିଖିଳମ ଅଙ୍କରେ ତୁମେ ସହଜରେ ବୁଝିପାରୁଥିବ ପିଲେ ଯେ କେବଳ ଏକକ ଅଙ୍କଟିକୁ ଆମେ ଚରମମ ଅଙ୍କ କହୁ। ଏକକ ଅଙ୍କକୁ ଛାଡ଼ିଦେଲେ ବାକି ଗୋଟିଏ ସଂଖ୍ୟାର ଯାହା ବଳିଥିବା ସମସ୍ତ ଅଙ୍କକୁ ଆମେ ନିଖିଳମ ଅଙ୍କ କହୁ। ତେଣୁ ଏକକ ଅଙ୍କଟିକୁ ଆମେ ଚରମ ଅଙ୍କ ଲେଖିବା ଏବଂ ତାକୁ ଛାଡ଼ିଦେଲେ ସମସ୍ତ ଅଙ୍କ ଗୁଡ଼ିକୁ ଆମେ ନିଖିଳମ ଅଙ୍କ ଘରେ ଲେଖିବା। ତେବେ ମୁଁ ତୁମକୁ କେତେଟା କୋଶ୍ଚିନ୍ ପଚାରୁଛି, ମୁଁ ଭାବୁଛି ତୁମେମାନେ ମୋତେ ଉତ୍ତର ଦେଇପାରିବ ସହଜ ଭାବରେ। ମୁଁ କୋଶ୍ଚିନ୍ ପଚାରିବି, ତାର କିଛି ଉତ୍ତର ତୁମକୁ ଦେଇଦେବି। ଯେଉଁମାନେ ବୁଝିବ ବୁଝିପାରିବ ବୁଝିଯିବ, ଯିଏ ଉତ୍ତର ଦେଇ ନପାରିବ ସେମାନେ ମଧ୍ୟ ସହଜରେ ବୁଝିପାରିବ। ଯଦି ପରୀକ୍ଷାରେ ପଡ଼େ ପିଲେ 46 ଅଙ୍କର ଚରମମ ଅଙ୍କଟି କିଏ, ତେବେ ଆମେ କ'ଣ କରିବା? ଉତ୍ତର ହେବ ଠିକ୍ ଉତ୍ତର ଚରମ ଅଙ୍କଟି 46 ସଂଖ୍ୟାଟିର ଚରମମ ଅଙ୍କଟି 6 ହେବ। ଠିକ୍ ସେହିଭଳି ଯଦି ପରୀକ୍ଷାରେ ପଡ଼େ 37ରେ ଥିବା ନିଖିଳମ ଅଙ୍କଟି କିଏ, ଆମେ ଜାଣିଛେ ଏକକ ସଂଖ୍ୟାଟି ନିଖିଳମ ଚରମମ ଏବଂ ବାକି ଅଙ୍କ ସଂଖ୍ୟାଟି ସବୁ ନିଖିଳମ। ତେଣୁ ଯେହେତୁ ଏହା 2 ଅଙ୍କ ବିଶିଷ୍ଟ, ତେଣୁ କେବଳ 3ଟି ହେବ ନିଖିଳମ ଅଙ୍କ। ଠିକ୍ ସେହିଭଳି ଯଦି କୁହାଯାଏ 126ରେ ନିଖିଳମ ଏବଂ ଚରମମ ଅଙ୍କ ଗୁଡ଼ିକ କିଏ କିଏ, ତୁମେ ଏଇଭଳି ଲେଖିବ 126 ସଂଖ୍ୟାଟିରେ 6 ଅଙ୍କଟି ଚରମମ ଅଙ୍କ ଅଟେ ଏବଂ 1 ଓ 2 ଅଙ୍କ ଦୁଇଟି ନିଖିଳମ ଅଙ୍କ ଅଟନ୍ତି। ଆଚ୍ଛା, କିଛି ସମୟରେ ପରୀକ୍ଷାରେ ତୁମକୁ କୌଣସି ସଂଖ୍ୟା ନ ଦେଇ ସେ ଟିକେ ଥିଓରିଟିକାଲି ପଚାରିଥାଏ, ଯେମିତି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିଖିଳମ ଏବଂ ଚରମ ଅଙ୍କ ଗୁଡ଼ିକ କିଏ। ତେଣୁ ୟା ପୂର୍ବରୁ ତୁମକୁ ପ୍ରଥମେ ଲେଖିବାକୁ ପଡ଼ିବ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ। ତେଣୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିକୁ ତୁମକୁ ଆଗ ବାହାର କରିବାକୁ ପଡ଼ିବ। ତେଣୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲେ କିଏ? 10। ଶୁଣ ପିଲା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ଏଇ ଅଙ୍କର ବା ଏହି ସଂଖ୍ୟାଟିର ଚରମମ ନିଖିଳମ ଅଙ୍କ କିଏ? ଠିକ୍ କଥା, ଏହାର ଚରମମ ଅଙ୍କ 0 ଏବଂ ନିଖିଳମ ଅଙ୍କ 1। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ, ଯେମିତିକି ଚରମମ ଏବଂ ନିଖିଳମ ଅଙ୍କ ସମାନ ଥାଇ 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖ। ଆଚ୍ଛା ପିଲେ, ଆମେ ଜାଣିଛେ ସବୁଠୁ ସାନ ଅଙ୍କଟି ହେଲା କେତେ ନା 0, ଛୋଟ ପିଲା ଯେହେତୁ, କିନ୍ତୁ ଯେହେତୁ 0ର କିଛି ମୂଲ୍ୟ ନାହିଁ ତେଣୁ ସବୁଠୁ ସାନ ଅଙ୍କ ଆମେ 1 ବୋଲି ଗ୍ରହଣ କରୁଛେ। ତେଣୁ ଦୁଇଟି ସଂଖ୍ୟା ସେ ପ୍ରଶ୍ନ ପଚାରିଛି, ଚରମମ ଏବଂ ନିଖିଳମ ଅଙ୍କ ସମାନ ଥାଇକି, ଚରମମ ଅଙ୍କ ଏବଂ ନିଖିଳମ ଅଙ୍କ ସମାନ ଥାଇକି, ଅର୍ଥାତ୍ ଆମକୁ ଚରମମ ଅଙ୍କ ଏହା ଯଦି 1 ହେବ ଏହା ମଧ୍ୟ 1 ହେବ, ଏହା ଯଦି 2 ହେବ ତେବେ ଏହା ମଧ୍ୟ 2 ହେବ। ସେ କିନ୍ତୁ କହିଛି ପ୍ରଶ୍ନରେ ଚରମମ ଏବଂ ନିଖିଳମ ଅଙ୍କ ସମାନ ଥାଇ 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତେଣୁ ଯେହେତୁ ସାନ ସଂଖ୍ୟା ପଚାରିଛି ତେଣୁ ଆମେ 1ରେ 1 11 ଲେଖିବା, ସଂଖ୍ୟାଟି 11 ହେବ। ସେଇ ସଂଖ୍ୟାଟିକୁ ଯଦି ଆମେ ଏମିତି ଲେଖିଦେବା ଯେ ଚରମମ ଏବଂ ନିଖିଳମ ଅଙ୍କ ସମାନ ଥାଇ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କିଏ, ତେବେ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆମର 9ରେ 9 99 ମଧ୍ୟ ହେବ। ଠିକ୍ ସେହିପରି 3 ଆଉ 5, 3ର 5 ଗୁଣ ସେଇ ସଂଖ୍ୟାଟିର ନିଖିଳମ ଅଙ୍କଟି କିଏ। ଆଚ୍ଛା, ପ୍ରଥମେ ଆମେ ବାହାର କରିବା କ'ଣ? 3ର 5